ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ପ୍ରଥମ ପାଠ ଶସ୍ୟ ଉତ୍ପାଦନ ଓ ପରିଚାଳନାର ଅଭ୍ୟାସ କାର୍ଯ୍ୟ ଦେଖିବା। ପ୍ରଥମ ପ୍ରଶ୍ନ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଫସଲ କୁହାଯାଏ। ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ପ୍ରଥମ ପଦକ୍ଷେପ ଅଟେ। ନଷ୍ଟ ହୋଇଥିବା ମଞ୍ଜିଗୁଡ଼ିକ ପାଣି ଉପରେ ଭାସିବାକୁ ଲାଗେ। ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଜଳ, ତା ସହ ମୃତ୍ତିକାସ୍ଥ ପୋଷକ ମଧ୍ୟ ଆବଶ୍ୟକ ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ, ସ୍ତମ୍ଭ ମିଳନ କର। ଖରିଫ ଫସଲ ହେଉଛି ଧାନ ଓ ମକା। ରବି ଫସଲ ଗହମ, ବୁଟ, ମଟର। ରାସାୟନିକ ସାର ୟୁରିଆ ଏବଂ ସୁପର ଫସ୍ଫେଟ୍। ଜୈବିକ ସାର ଯାହାକି ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦର ଅବଶେଷରୁ ମିଳିଥାଏ। ତୃତୀୟ ପ୍ରଶ୍ନଟି ହେଉଛି, ପ୍ରତ୍ୟେକର ଦୁଇଟି ଲେଖାଏଁ ଉଦାହରଣ ଦିଅ। ଖରିଫ ଫସଲର ଦୁଇଟି ଉଦାହରଣ ହେଉଛି ଧାନ ଓ ମକା। ରବି ଫସଲର ଦୁଇଟି ଉଦାହରଣ ହେଉଛି ବୁଟ ଓ ମଟର। ଚତୁର୍ଥ ପ୍ରଶ୍ନ ଅଛି, ଗୋଟିଏ ବା ଦୁଇଟି ବାକ୍ୟର ଉତ୍ତର ଦିଅ। ସବୁଜ ସାର କାହାକୁ କହନ୍ତି? ଧଣିଚା ଓ ଛଣପଟ ଜାତୀୟ ଉଦ୍ଭିଦର ବିଘଟନରୁ ଉତ୍ପନ୍ନ ସାରକୁ ସବୁଜ ସାର କୁହାଯାଏ। କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା ଓ ଉଡ଼ାଇବା ଉଭୟ କାର୍ଯ୍ୟ ହୋଇଥାଏ। ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଅମଳ ପରେ ମଞ୍ଜିରେ ମିଶିଥିବା ଅଗାଡ଼ି ଓ ଧୂସକୁ ଅଲଗା କରିବା ପାଇଁ ସେଗୁଡ଼ିକୁ ଉଡ଼ାଯାଏ। ଉତ୍ତମ ମଞ୍ଜି ବାଛିବ କିପରି? ଉତ୍ତମ ମଞ୍ଜି ବାଛିବା ପାଇଁ ସେଗୁଡ଼ିକୁ ପାଣିରେ ପକାଯାଏ। ଯେଉଁ ମଞ୍ଜିଗୁଡ଼ିକ ପାଣିରେ ବୁଡ଼ିଯାଏ, ସେଗୁଡ଼ିକ ହେଉଛି ଉତ୍ତମ ମଞ୍ଜି। ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିବାକୁ ବୁନ୍ଦା ଜଳସେଚନ କୁହାଯାଏ ଓ ଏହି ବୁନ୍ଦା ଜଳସେଚନ ପ୍ରକ୍ରିୟା ଦ୍ୱାରା ଜଳ ଆଦୌ ନଷ୍ଟ ହୋଇନଥାଏ। ପଞ୍ଚମ ନମ୍ବର ପ୍ରଶ୍ନ ଅଛି, ସଂକ୍ଷେପରେ ନିଜ ଭାଷାରେ ଲେଖ। ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତିର ପ୍ରାଥମିକ ସୋପାନ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଓ ହାଲୁକା କରିବା। ଏହି କାର୍ଯ୍ୟକୁ ହଳ କରିବା କୁହାଯାଏ ଏବଂ ଏହା ଲଙ୍ଗଳ ଦ୍ୱାରା କରାଯାଏ। ମୃତ୍ତିକା ପ୍ରସ୍ତୁତିର କେତେକ ଉପକାରିତା ପରିଦୃଷ୍ଟ ହୋଇଛି। ପ୍ରଥମଟି, ମୃତ୍ତିକା ହାଲୁକା ହେବା ଦ୍ୱାରା ଗଛର ଚେର ମୃତ୍ତିକାର ଅଧିକ ଗଭୀରକୁ ଯାଇପାରେ ଓ ସହଜରେ ଶ୍ୱାସକ୍ରିୟା କରିପାରେ। ଜିଆ ଓ ଅଣୁଜୀବମାନଙ୍କର ବୃଦ୍ଧି ଘଟେ। ଏମାନେ ମଧ୍ୟ ମାଟିକୁ ତଳ ଓ ଉପର କରି ହାଲୁକା କରିବା ସହିତ ହ୍ୟୁମସ୍ ବୃଦ୍ଧି କରନ୍ତି। ମୃତଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଥାଏ। ମୃତ୍ତିକା ତଳ ଉପର ଓ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକାକୁ ଉପରକୁ ଆସେ, ଯାହାକି ଉଦ୍ଭିଦ ଦ୍ୱାରା ସହଜରେ ଗୃହୀତ ହୋଇଥାଏ। ହାଲୁକା ମାଟିର ଆର୍ଦ୍ରତା ଅଧିକ ଦିନ ପାଇଁ ରହେ, ଯାହାଦ୍ୱାରା ଫସଲର ଅଭିବୃଦ୍ଧି ଘଟିଥାଏ। ଏହାପରେ ଅଛି ମଞ୍ଜି ବୁଣା। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପାଇଁ କେତୋଟି ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ପ୍ରଥମଟି ହେଉଛି, ମଞ୍ଜିଗୁଡ଼ିକ ଉନ୍ନତ ମାନର, ସୁସ୍ଥ ଓ ସଂକ୍ରମଣ ମୁକ୍ତ ହେବା ଆବଶ୍ୟକ। ଦ୍ୱିତୀୟଟି, ଏଗୁଡ଼ିକ ଅଧିକ ଅମଳକ୍ଷମ ହେବା ଆବଶ୍ୟକ। ରୋଗମୁକ୍ତ କରିବା ପାଇଁ ସେଗୁଡ଼ିକରେ ପୂର୍ବରୁ ଉପଯୁକ୍ତ କବକମାରି ପ୍ରୟୋଗ ହେବା ଆବଶ୍ୟକ। ମଞ୍ଜିଗୁଡ଼ିକ ଉଦ୍ଭିଦର ଠିକ୍ ଗଭୀରତାରେ ବୁଣାଯିବା ଆବଶ୍ୟକ। ଗଛଗୁଡ଼ିକ ଅଧିକ ଗହଳିଆ ନ ହେବା ପାଇଁ ମଞ୍ଜିଗୁଡ଼ିକୁ ଠିକ୍ ବ୍ୟବଧାନରେ ବୁଣାଯିବା ଆବଶ୍ୟକ। ମଞ୍ଜିଗୁଡ଼ିକ ଗଜା ହେବା ପାଇଁ ମୃତ୍ତିକାରେ ଯଥେଷ୍ଟ ଜଳ ରହିବା ଆବଶ୍ୟକ। ଏହାପରେ ପ୍ରଶ୍ନ ଅଛି, ତୃଣକ ଦମନ। ଫସଲରେ ଥିବା ଅନାବନା, ଯାହାକୁ ଅନାବଶ୍ୟକ କୁହାଯାଇଥାଏ, ସେହି ଅନାବନା ଉଦ୍ଭିଦଗୁଡ଼ିକୁ ଜମିରୁ ନିର୍ମୂଳ କରିବା, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ସେସବୁକୁ ତଡ଼ି ଦେବାକୁ ତୃଣକ ଦମନ ବୋଲି କୁହାଯାଇଥାଏ। ଏହି ତୃଣକ ଦମନ କେତୋଟି ଉପାୟରେ କରାଯାଇଥାଏ। ପ୍ରଥମଟି, ମଞ୍ଜି ବୁଣିବା ପୂର୍ବରୁ ତୃଣକ ଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ସେଗୁଡ଼ିକ ଶୁଖି ମାଟିରେ ମିଶିଯାଆନ୍ତି। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଆବଶ୍ୟକ। ହାତରେ ଉପାଡ଼ି ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲିଂ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ତୃଣକ ମାରି ପ୍ରୟୋଗ କରି ଏଗୁଡ଼ିକୁ ଦମନ କରାଯାଏ। ଯେଉଁ ରାସାୟନିକ ପଦାର୍ଥ ଫସଲରେ କୌଣସି କ୍ଷତି ନ ଘଟାଇ କେବଳ ତୃଣକକୁ ଦମନ କରିଥାଏ, ତାହାକୁ ତୃଣକ ମାରି କୁହାଯାଏ। ଉଦାହରଣ 2,4 ଡି। ତୃଣକ ମାରି ଜଳରେ ଦ୍ରବୀଭୂତ କରି ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ମାରି ପ୍ରୟୋଗ କରାଯାଏ। ଏହାପରେ ୱିନୋଇଂ। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ସେଥିରୁ ଅଗାଡ଼ି ଓ ଧୂସ ଅଲଗା କରିବାକୁ ୱିନୋଇଂ କୁହାଯାଏ। ଆଜିକାଲି କମ୍ବାଇନ୍ ମେସିନ୍ ଦ୍ୱାରା ଉଭୟ ଫସଲ କାଟିବା, ଉଡ଼ାଇବା କାର୍ଯ୍ୟ ଏକା ସାଥିରେ କରାଯାଉଛି। ଷଷ୍ଠ ପ୍ରଶ୍ନଟି ହେଉଛି, ରାସାୟନିକ ସାର ଓ ଜୈବିକ ସାରଠାରୁ କିପରି ପୃଥକ୍? ଏହି ଦୁଇଟି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ କହିଛି। ରାସାୟନିକ ସାର ବିଷ ରାସାୟନିକ ସାର ବିଷୟରେ ପ୍ରଥମେ ପଢ଼ିବା। ରାସାୟନିକ ସାର ଏକ ଲବଣ ବା ଅଜୈବ ଯୌଗିକ। ଏହା ରାସାୟନିକ ପଦାର୍ଥରୁ କାରଖାନାରେ ଉତ୍ପାଦିତ ହୁଏ। ଏଥିରେ ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସିୟମ୍ ଭଳି ଉଦ୍ଭିଦ ପୋଷକ ପ୍ରଚୁର ପରିମାଣରେ ଥାଏ। ଏହା ଜଳରେ ଦ୍ରବଣୀୟ ହୋଇଥିବାରୁ ମାଟିରେ ଶୀଘ୍ର ମିଶିଯାଏ। ଏହାକୁ ଗଛ ଶୀଘ୍ର ଗ୍ରହଣ କରେ। ଏହା ମୃତ୍ତିକାକୁ ହ୍ୟୁମସ୍ ଦେଇନଥାଏ। ଏଥିରେ ପୋଷକ ପଦାର୍ଥ ନିର୍ଦ୍ଦିଷ୍ଟ ପରିମାଣରେ ଥାଏ। ଜୈବିକ ସାର। ଜୈବିକ ସାର ଏକ ପ୍ରାକୃତିକ ଜୈବ ପଦାର୍ଥ। ଏହା ମୃତ ପଚାସଢ଼ା ପଦାର୍ଥ, ଗୋବର ଭଳି ପ୍ରାଣିଜ ବର୍ଜ୍ୟ ଓ ଉଦ୍ଭିଦ ଅବଶେଷର ବିଘଟନରୁ ପ୍ରସ୍ତୁତ ହୁଏ। ଏଥିରେ ଉଦ୍ଭିଦ ପାଇଁ ଆବଶ୍ୟକୀୟ ପୋଷକ କମ୍ ପରିମାଣରେ ଥାଏ। ଏହା ଜଳରେ ଅଦ୍ରବଣୀୟ ହୋଇଥିବାରୁ ମାଟିରେ ବିଳମ୍ବରେ ମିଶିଥାଏ। ଏହାକୁ ଗଛ ବିଳମ୍ବରେ ଗ୍ରହଣ କରେ। ଏହା ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଦେଇଥାଏ। ଏଥିରେ ନିର୍ଦ୍ଦିଷ୍ଟ ପରିମାଣରେ ପୋଷକ ନଥାଏ। ସପ୍ତମ ପ୍ରଶ୍ନ, ଜଳସେଚନ କାହାକୁ କୁହନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ଖର୍ଚ୍ଚ ହୁଏ। ମୁଖ୍ୟ ପଦ୍ଧତି ପ୍ରଥମଟି ସ୍ପ୍ରିଙ୍କଲର ପଦ୍ଧତି ଓ ଦ୍ୱିତୀୟଟି ବୁନ୍ଦା ପଦ୍ଧତି। ସ୍ପ୍ରିଙ୍କଲର ପଦ୍ଧତି, ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ଅଞ୍ଚଳରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ୍ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜଲ୍ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇପଡ଼େ। ବାଲିଆ ଜମି ପାଇଁ ଏହି ସ୍ପ୍ରିଙ୍କଲର ପଦ୍ଧତି ଏକାନ୍ତ ଆବଶ୍ୟକ। ବୁନ୍ଦା ପଦ୍ଧତି, ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ୁଥିବାରୁ ଏହାକୁ ବୁନ୍ଦା ଜଳସେଚନ କୁହାଯାଏ। ଫୁଲ, ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି ଅଟେ। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଜଳ ଅଭାବ ଥିବା ଅଞ୍ଚଳରେ ବୁନ୍ଦା ଜଳସେଚନ ପଦ୍ଧତି ବିଶେଷ ଉପଯୋଗୀ ଅଟେ। ବର୍ଷାଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ? କାରଣ ସହ ବର୍ଣ୍ଣନା କର। ଅଷ୍ଟମ ପ୍ରଶ୍ନଟି ଅଛି, ବିଭିନ୍ନ ପ୍ରକାରର ଫସଲ ବିଭିନ୍ନ ପରିମାଣରେ ଜଳ ଆବଶ୍ୟକ କରୁଥିବାରୁ ଫସଲର ଅବସ୍ଥାକୁ ଦେଖି ଆବଶ୍ୟକ ମୁତାବକ ଜଳସେଚନ କରାଯିବା ଆବଶ୍ୟକ। ଗହମ ଏକ ରବି ଫସଲ। ଏହା ଶୀତ ଋତୁରେ କରାଯାଏ, କାରଣ ରବି ଫସଲ ପାଇଁ କମ୍ ଜଳ ଆବଶ୍ୟକ ହୋଇଥାଏ। ବର୍ଷାଦିନେ ଗହମ ବୁଣିଲେ ଗହମ ଗଛ ମୂଳରେ ଅଧିକ ପାଣି ଜମା ହେବା ଫଳରେ ଗଛ ମରିଯାଏ, କାରଣ ଜମିରେ ଜଳ ଜମିଗଲେ ମାଟିରେ ବାୟୁ ଚଳାଚଳ ବାଧାପ୍ରାପ୍ତ ହୁଏ ଓ ଗଛର ମୂଳ ଅମ୍ଳଜାନ ପାଇବାରୁ ବଞ୍ଚିତ ହୋଇଥାଏ। ବିଭିନ୍ନ ପ୍ରକାର କ୍ଷତିକାରକ ଲବଣ ମାଟିରେ ଜମିଯାଏ, ଯାହାଦ୍ୱାରା ଗହମର ଫସଲର ଅଭିବୃଦ୍ଧି ଘଟିବ ନାହିଁ। ନବମ ପ୍ରଶ୍ନ, ବାରମ୍ବାର ଫସଲ ଚାଷ କଲେ ଜମିରେ କି କ୍ଷତି ହୁଏ? ବାରମ୍ବାର ଫସଲ ଚାଷ କଲେ ମାଟିର ପୋଷକର ପରିମାଣ ହ୍ରାସ ଘଟେ। ଗୋଟିଏ ଉଦ୍ଭିଦ ମାଟିରେ ମିଳୁଥିବା ଖଣିଜ ଲବଣରୁ କେତେକକୁ ଅଧିକ ପରିମାଣରେ ଆବଶ୍ୟକ କରୁଥିବା ବେଳେ ଅନ୍ୟ କେତେକର ଆବଶ୍ୟକ କମ୍ ହୋଇଥାଏ। ଫଳରେ ଗୋଟିଏ ନିର୍ଦ୍ଦିଷ୍ଟ ଫସଲ ଗୋଟିଏ ଜମିରେ ବାରମ୍ବାର ଚାଷ କରିବା ଦ୍ୱାରା ଜମିରୁ କେତେକ ଲବଣର ଅଭାବ ଘଟିଥାଏ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଗୋଟିଏ ଜମିରେ ଦୁଇ ବା ତିନୋଟି ଫସଲ ଗୋଟିକ ପରେ ଗୋଟିଏ ଲଗାଇଲେ ମୃତ୍ତିକାରେ ନିର୍ଦ୍ଦିଷ୍ଟ ଖଣିଜ ଲବଣ ଅଭାବ ଘଟେ ନାହିଁ, ଯାହାକୁ ଫସଲ ପର୍ଯ୍ୟାୟ କୁହାଯାଏ। ଯେପରି ଉଦାହରଣଟି, ଗୋଟିଏ ଜମିରେ ଧାନ ଫସଲ କରିବା ଦ୍ୱାରା ମୃତ୍ତିକାରେ ଯବକ୍ଷାରଜାନ ପୋଷକର ପରିମାଣ ହ୍ରାସ ପାଏ। ଧାନ ପରେ ଡାଲି ଜାତୀୟ ଫସଲ କଲେ ମୃତ୍ତିକାରେ ଯବକ୍ଷାରଜାନ ଅଭାବ ଭରଣା ହୋଇଥାଏ। ଦଶମ ପ୍ରଶ୍ନ, ତୃଣକ କାହାକୁ କୁହନ୍ତି? ସେଗୁଡ଼ିକ କିପରି ଦମନ କରାଯାଏ? ଜମିରେ ଫସଲ ଆପେ ଆପେ ବଢ଼ିଥିବା କେତେକ ଅନାବଶ୍ୟକ ଉଦ୍ଭିଦକୁ ତୃଣକ କୁହାଯାଏ ଏବଂ ଏଗୁଡ଼ିକ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ତୃଣକଗୁଡ଼ିକ ବଢ଼ି ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧା ସୃଷ୍ଟି କରନ୍ତି। କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଓ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି କାର୍ଯ୍ୟ କରିଥାନ୍ତି। ତୃଣକ ଦମନର ବିଭିନ୍ନ ଉପାୟ। ପ୍ରଥମ ଉପାୟ, ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ଶୁଖି ମାଟିରେ ମିଶି ଯାଇଥାନ୍ତି। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକ ଦମନ କରିବା ଆବଶ୍ୟକ। ହାତରେ ଉପାଡ଼ି ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲିଂ ଯନ୍ତ୍ର ଦ୍ୱାରା ବା ତୃଣକମାରି ପ୍ରୟୋଗ କରି ଏଗୁଡ଼ିକୁ ଦମନ କରାଯାଏ। ଯେଉଁ ରାସାୟନିକ ପଦାର୍ଥ ଫସଲର କୌଣସି କ୍ଷତି ନ ଘଟାଇ କେବଳ ତୃଣକକୁ ଦମନ କରିଥାଏ, ତାହାକୁ ତୃଣକମାରି କୁହାଯାଏ। ଉଦାହରଣ 2 ଏବଂ 4.ଡି। ତୃଣକମାରିକୁ ଜଳରେ ଦ୍ରବୀଭୂତ କରି ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ମଞ୍ଜି ଓ ଫୁଲ ଧରିବା ପୂର୍ବରୁ ତୃଣକମାରି ପ୍ରୟୋଗ କରାଯାଏ। 11 ପ୍ରଶ୍ନ ଅଛି, ଆଖୁ ଉତ୍ପାଦନରେ ଫ୍ଲୋ ଚାର୍ଟ ଦେଖାଇବା ପାଇଁ କେତେକ ବାକ୍ସ ଗୁଡ଼ିକ କ୍ରମାନ୍ୱୟରେ ସଜାଅ ବୋଲି କୁହାଯାଇଛି। ପ୍ରଥମେ ମୃତ୍ତିକା ପ୍ରସ୍ତୁତି କରାଯାଏ, ଏହାପରେ ମୃତ୍ତିକାର ହଳ କରାଯାଏ, ତାପରେ ଗଛ ଲଗାଯାଏ, ସାର ପ୍ରୟୋଗ, ଜଳସେଚନ, ଅମଳ, ଏହାପରେ ଆଖୁ କାରଖାନାକୁ ପଠାଇବା। 12 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦଧନ୍ଦା ପୂରଣ କର। ଉପରକୁ ତଳକୁରେ ଦୁଇଟି ଆମକୁ ସୂତ୍ର ଦେଇଛି। ଉପରକୁ ତଳକୁ ଗୋଟେ ସୂତ୍ରରେ ଆମକୁ ଦୁଇଟି ଶବ୍ଦଧନ୍ଦା ଦେଇଛି। ପ୍ରଥମଟି, ଜମିକୁ ଚାଷ କରିବା, ଯାହାକୁ ହଳ କରିବା ବୋଲି କୁହାଯାଏ। ଅଣୁଜୀବ ଦ୍ୱାରା ପଚି ସଢ଼ିଯିବା, ଯାହାକୁ ପଚନ ବୋଲି କୁହାଯାଏ। ଏବଂ ବାମରୁ ଡାହାଣକୁ, ଜମିକୁ ପାଣି ମଡ଼ାଇବା, ଜଳସେଚନ, ଅନାବନା ଗଛକୁ ନିର୍ମୂଳ କରିବା, ବାଛିବା।